ମହାନ ବୈଜ୍ଞାନିକଙ୍କ ବଡ଼ ସଫଳତା। ଗାଈ ଗୋବରରୁ ଉଡିଲା ରକେଟ। ଜାପାନରେ ରକେଟ ଇନ୍ଧନ ପାଇଁ ଗାଈ ଗୋବରର ଉପଯୋଗ। ଗାଈ ଗୋବରରୁ ପ୍ରସ୍ତୁତ ବାୟୋମିଥେନ ରକେଟରେ ବ୍ୟବହୃତ। ମହାକାଶ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଆସିବ ବଡ଼ ପରିବର୍ତ୍ତନ। ସାଟେଲାଇଟ୍ ଲଞ୍ଚ ପାଇଁ ମଧ୍ୟ ଉପଯୋଗୀ ହେବା ଆଶା କରୁଛନ୍ତି ବୈଜ୍ଞାନିକ। ବୈଜ୍ଞାନିକଙ୍କ ବଡ଼ ସଫଳତା, ଏଣିକି ଗାଈର ଗୋବରରୁ ଉଡିବ ରକେଟ। ଗୋବରର ବ୍ୟବହାର କ୍ଷେତ୍ରରେ ଆଉପାଦେ ଆଗେଇଛି ବିଜ୍ଞାନ। ଏହାକୁ ନେଇ ଏପରି ଏକ ଉପଲବ୍ଧି ହାସଲ ହୋଇଛି ଯାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଗାଈ ଗୋବରକୁ ରକେଟ ଇନ୍ଧନ ଭାବରେ ବ୍ୟବହାର କରିବାକୁ ଜାପାନ ପ୍ରସ୍ତୁତ ହେଉଛି। ଜାପାନର ସ୍ପେସ୍ ଇଣ୍ଡଷ୍ଟ୍ରି ଗୁରୁବାର ଦିନ ଏକ ପ୍ରୋଟୋଟାଇପ୍ ରକେଟ୍ ଇଞ୍ଜିନ୍ ପରୀକ୍ଷା କରିଛି। ଏହି ରକେଟର ଇନ୍ଧନ ଗାଈ ଗୋବରରୁ ପ୍ରସ୍ତୁତ ହୋଇଛି। ଗାଈ ଗୋବରରୁ ପ୍ରସ୍ତୁତ ବାୟୋମିଥେନ୍ ବ୍ୟବହାର କରି ଏହି ରକେଟ୍ ଉଡ଼ାଯାଇଛି। ଜାପାନ ଗୋବରରୁ ଚାଲୁଥିବା ରକେଟ୍ ଇଞ୍ଜିନ୍ର ଅନାବରଣ କରିଛି, ଯାହାକି ଏଲ୍ବିଏମ୍ ଦ୍ୱାରା ପରିଚାଳିତ ଏକ ଛୋଟ ଉପଗ୍ରହ ପ୍ରକ୍ଷେପଣ ଯାନ ଅଟେ। ଏହାର ନାମ ଜିରୋ ରଖାଯାଇଥିବା ବେଳେ ଜାପାନର ହାକାଇଦୋ ସ୍ପେସ୍ ପୋର୍ଟରୁ ଷ୍ଟାଟିକ୍ ଫାୟାର୍ ଟେଷ୍ଟ କରାଯାଇଥିବା ନେଇ କମ୍ପାନୀ ପକ୍ଷରୁ କୁହାଯାଇଛି। ଜାପାନୀ ସ୍ପେସ୍ ଷ୍ଟାର୍ଟଅପ୍ ଇଣ୍ଟରଷ୍ଟେଲାର ଟେକ୍ନୋଲୋଜି ଜିରୋ ରକେଟ୍ ପାଇଁ ହାକାଇଟୋ ସ୍ପେସ୍ ପୋର୍ଟରେ ଏହାର କସ୍ମୋସ୍ ଇଞ୍ଜିନ୍ର ଏକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷଣ ସଫଳତାର ସହ କରିଛି। ଏହି ରକେଟ୍ରେ ଗାଈର ଗୋବରରୁ ବାହାରୁଥିବା ମିଥେନ୍ ଗ୍ୟାସ୍କୁ ଇନ୍ଧନ ଭାବେ ବ୍ୟବହାର କରାଯାଇଥାଏ। କମ୍ପାନୀ ପକ୍ଷରୁ ଏହି ଟେଷ୍ଟିଂର ଭିଡ଼ିଓ ମଧ୍ୟ ସେୟାର କରାଯାଇଛି, ଯେଉଁଥିରେ ପ୍ରୋଟୋଟାଇପ୍ ରକେଟ୍ ଇଞ୍ଜିନ୍ରେ ଏହି ଗୋବର ଟେଷ୍ଟିଂ କରାଯାଇଥିଲା। ତେବେ ଏହାଦ୍ୱାରା ଇଞ୍ଜିନ୍ରୁ 10-15 ମିଟର ପର୍ଯ୍ୟନ୍ତ ଏକ ନୀଳ ଏବଂ କମଳା ରଙ୍ଗର ନିଆଁ ବାହାରୁଥିବା ଦେଖାଯାଇଥିଲା। ଜାପାନର ଏକ କମ୍ପାନୀ ଗୋବରରୁ ବାୟୋମିଥେନ୍ ଗ୍ୟାସ୍ ତିଆରି କରିଥିଲେ। ଦାବି କରାଯାଇଥିଲା ଯେ ଏହା ଗାଈର ଗୋବରରୁ ତିଆରି ହୋଇଥିବା ବେଳେ ମହାକାଶ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଏହା ବଡ଼ ପରିବର୍ତ୍ତନ ଆଣିପାରେ। ସ୍ପେସ୍ ଏଜେନ୍ସି ପାଇଁ ଏହା ଏକ ବଡ଼ ଉପକାର ହୋଇପାରେ। ଜାପାନର ଇଣ୍ଟରଷ୍ଟେଲାର ଟେକ୍ନୋଲୋଜି କମ୍ପାନୀ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଇନ୍ଧନ ରକେଟ୍ ଉତ୍କ୍ଷେପଣ କ୍ଷେତ୍ରରେ ଯଦି ସଫଳ ହୁଏ, ତାହେଲେ ଆଗାମୀ ଦିନରେ ମହାକାଶ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ହୋଇପାରେ, କାରଣ ବାୟୋମିଥେନ୍ ଇନ୍ଧନ ସୁଲଭ ମୂଲ୍ୟରେ ତିଆରି ହୋଇପାରିବ। ବାୟୋମିଥେନ୍ ଇନ୍ଧନ କେବଳ ସୁଲଭ ନୁହେଁ, ବରଂ ପରିବେଶ ଅନୁକୂଳ ମଧ୍ୟ ହୋଇଥାଏ। ବାୟୋଗ୍ୟାସ୍ରେ 75% ମିଥେନ୍ ଗ୍ୟାସ୍ ରହିଥାଏ, ଫଳରେ ଜଳିଲେ ମଧ୍ୟ ଧୂଆଁ ନିର୍ଗତ ହୋଇନାହିଁ। ଏହାସହିତ କାର୍ବନ ମଧ୍ୟ ନିର୍ଗତ ହୁଏ ନାହିଁ। ଅନ୍ତରୀକ୍ଷ କ୍ଷେତ୍ରରେ ଏହାକୁ ବ୍ୟବହାର କରାଯାଇ ଇନ୍ଧନକୁ ମଧ୍ୟ ସଞ୍ଚିତ କରାଯାଇପାରିବ। ଏହାଦ୍ୱାରା ଅର୍ଥନୀତି ମଧ୍ୟ ଲାଭବାନ ହେବ। ଗୋବର ମଧ୍ୟ ଆଣବିକ ବିକିରଣକୁ ହ୍ରାସ କରିଥାଏ ବୋଲି ଦାବି କରାଯାଉଛି। ଜଳବାୟୁ ପରିବର୍ତ୍ତନ ସମସ୍ୟାକୁ ବିଚାରକୁ ନେଲେ ଏହା ଭବିଷ୍ୟତରେ ସବୁଜ ଶକ୍ତିର ଏକ ପ୍ରମୁଖ ଉତ୍ସ ହୋଇପାରିବ ବୋଲି ବୈଜ୍ଞାନିକମାନେ ଦାବି କରିଛନ୍ତି। ସୂଚନାଥାଉ କି ଜାପାନର ସ୍ପେସ୍ ଏଜେନ୍ସି ଗତ ସେପ୍ଟେମ୍ବର ମାସରେ ମୁନ୍ ସ୍ନାଇପର ମିଶନ ଆରମ୍ଭ କରିଥିଲା, କିନ୍ତୁ ଗତ 2 ବର୍ଷ ମଧ୍ୟରେ ଏଜେନ୍ସିର 2 ମିଶନ ଫେଲ୍ ମାରିଥିଲା। ଜୁଲାଇ ମାସରେ ମଧ୍ୟ ଏକ ଯାନ ଲଞ୍ଚ କରାଯାଇଥିଲା, ଯାହାକି ଲଞ୍ଚ ହେବାର 50 ସେକେଣ୍ଡ ପରେ ବିସ୍ଫୋରଣ ହୋଇଥିଲା। ଏଭଳି ପରିସ୍ଥିତିରେ ଜାପାନର ସ୍ପେସ୍ ଏଜେନ୍ସି ପାଇଁ ଏହା ଲାଭଦାୟକ ହୋଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।